ଆସନ୍ତୁ ଦେଶ ବିଦେଶର କିଛି ଖବର ଉପରେ ନଜର ପକାଇବା। ଆସନ୍ତା ସେପ୍ଟେମ୍ବର 17ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଏ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରୀରୁ ସୂଚନା ଦେଇଛନ୍ତି। ମୋଦି ତାଙ୍କ ଜନ୍ମଦିନ ଦିନ ସେପ୍ଟେମ୍ବର 17ରେ ଓଡ଼ିଶା ଆସିବେ। ସେହିଦିନ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ପରବର୍ତ୍ତୀ ଖବର, ରାସନ କାର୍ଡରେ ମିଳିବ ନଅଟି ଜିନିଷ, ସରକାର ବଦଳାଇ ଦେଲେ କି ନିୟମ? ସୂଚନା ଅନୁସାରେ, କେନ୍ଦ୍ର ସରକାର ଗରିବ ଲୋକମାନଙ୍କୁ ମାଗଣା ରାସନ ଯୋଗାଉଛନ୍ତି। ମାଗଣା ରାସନ ଯୋଜନା ଅଧୀନରେ ସରକାର ସେମାନଙ୍କୁ ରାସନ କାର୍ଡ ଯୋଗାଇଛନ୍ତି। କିନ୍ତୁ ବର୍ତ୍ତମାନ ଏଥିରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ପୂର୍ବରୁ ସରକାର ରାସନ କାର୍ଡଧାରୀମାନଙ୍କୁ କେବଳ ଚାଉଳ ଯୋଗାଉଥିଲେ। କିନ୍ତୁ ବର୍ତ୍ତମାନ ନିଷ୍ପତ୍ତି ଅନୁଯାୟୀ ନଅଟି ଜରୁରୀ ଜିନିଷ ଯୋଗାଇ ଦେବେ ବୋଲି ସୂଚନା ମିଳିଛି। ଭାରତ ସରକାରଙ୍କ ରାସନ ଯୋଜନା ଅନୁଯାୟୀ ଦେଶର 90 କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଉଛି। ଏହି ଜିନିଷଗୁଡ଼ିକ ମଧ୍ୟରେ ରହିଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା। ପରବର୍ତ୍ତୀ ଖବର, ନୂଆ ରୂପରେ ଆସିବ ଆଳୁ ପିଆଜ ମିଶନ। ସୂଚନା ଅନୁସାରେ, ପୂର୍ବ ସରକାର ଆରମ୍ଭ କରିଥିବା ଆଳୁ ପିଆଜ ମିଶନ ଫେଲ୍ ମାରିଛି। ନୂଆ ରୂପରେ ଆଳୁ ଓ ପିଆଜ ମିଶନ ଆରମ୍ଭ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ବିଭିନ୍ନ ମିଶନକୁ ଆଉଥରେ ନୂଆ ରୂପରେ, ନୂଆ ଉତ୍ସାହର ସହିତ ଆରମ୍ଭ କରାଯିବ। ପନିପରିବା, ତୈଳବୀଜ ଉତ୍ପାଦନରେ ରାଜ୍ୟ ସ୍ୱାବଲମ୍ବୀ ହେବ। ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ହେବା ଧୀରେ ଧୀରେ ବନ୍ଦ ହୋଇଯିବ। ୟୁଟିର 63ତମ ବାର୍ଷିକ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହା କହିଛନ୍ତି। ନୂଆ ଓ ଉତ୍କୃଷ୍ଟ ମାନର ବିହନ ବାହାର କରିବା ପାଇଁ ସେ କହିଛନ୍ତି। ସେହିଭଳି ଶୀତଳ ଭଣ୍ଡାରକୁ ପ୍ରସ୍ତୁତ ରଖାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଉପର ମୁଣ୍ଡରେ ବର୍ଷା ପରେ ଫୁଲୁଛି ହୀରାକୁଦ ଡ୍ୟାମ, ଖୋଲିଲା ଆଉ ଆଠଟି ଗେଟ୍। ବର୍ତ୍ତମାନ ମୋଟ 14ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଛି। ଲଗାଣ ବର୍ଷା ପରେ ଫୁଲୁଛି ମହାନଦୀ ଓ ବ୍ରାହ୍ମଣୀ ନଦୀ। ହୀରାକୁଦ ଠାରେ ବନ୍ୟା ଜଳ ଅଧିକ ପ୍ରବାହିତ ହେଉଥିବାରୁ ଆଉ ଆଠଟି ଗେଟ୍ ଖୋଲାଯାଇଛି। ଆଶା କରାଯାଉଛି, ଆସନ୍ତାକାଲି ସୁଦ୍ଧା ଇନଫ୍ଲୋ 3,60,000 କ୍ୟୁସେକ୍ ଟପିବ। ବୈତରଣୀ ଓ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ୁଥିଲେ ବି ଏହା ବିପଦ ସଂକେତ ତଳେ ଅଛି। ସେହିପରି ଜଳକା ଓ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ମଧ୍ୟ ବିପଦ ସଂକେତ ତଳେ ରହିଥିବା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ। ଏ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ଘୂର୍ଣ୍ଣିବଳୟ ଓ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 27 ତାରିଖ ଯାଏ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଶଙ୍ଖ ଭବନରେ ପାଠ ପଢ଼ିଲେ ବିଜେଡି ବିଧାୟକ। ସୂଚନା ଅନୁସାରେ, ଶଙ୍ଖ ଭବନରେ ବିଜେଡି ବିଧାୟକଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଉଦ୍ଘାଟନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନୂଆ ବିଧାୟକଙ୍କୁ ପାଠ ପଢ଼ାଉଛନ୍ତି ନବୀନ। ଏହି ପ୍ରଶିକ୍ଷଣ ଶିବିରରେ ବିଜେଡିର ନୂତନ ବିଧାୟକମାନଙ୍କୁ ବିଧାନସଭାର ନୀତି ଓ ବିଧି ବ୍ୟବସ୍ଥା ସମ୍ପର୍କରେ ଦଳର ଅଭିଜ୍ଞ ବିଧାୟକ ଓ ନେତାମାନେ ତାଲିମ ଦେଇଥିଲେ। ବିଧାନସଭାରେ ଗତ 17 ଓ 18 ତାରିଖରେ ଆୟୋଜିତ ବିଧାୟକ ପ୍ରଶିକ୍ଷଣ ଶିବିରକୁ ଭାଜପାର ଦଳୀୟ ପ୍ରଶିକ୍ଷଣ ଶିବିର ଦର୍ଶାଇ ବୟକଟ୍ କରିଥିଲା ବିଜେଡି। ତେବେ ବିଜେଡିର ଏହି ପ୍ରଶିକ୍ଷଣ ଶିବିରକୁ ନେଇ ଏବେ ବୟାନବାଜି ତେଜିଛି। ପରବର୍ତ୍ତୀ ଖବର, ଆସିବ ସ୍ୱତନ୍ତ୍ର ସଡ଼କ ନୀତି, 5 ବର୍ଷରେ ନିର୍ମାଣ ହେବ 15,000 କିମି ରାସ୍ତା। ସୂଚନା ଅନୁସାରେ, ଶୀଘ୍ର ରାଜ୍ୟରେ ଆସିବ ସ୍ୱତନ୍ତ୍ର ସଡ଼କ ନୀତି। ରାସ୍ତା କାମକୁ ତ୍ୱରାନ୍ୱିତ କରିବା ପାଇଁ ନିଆଯିବ ପଦକ୍ଷେପ। ରାସ୍ତା ନିର୍ମାଣ ବେଳେ ଦେଖାଦେଉଥିବା ସମସ୍ୟାର ହେବ ସମାଧାନ। ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି ଅନୁସାରେ ଆସନ୍ତା 5 ବର୍ଷରେ 15,000 କିଲୋମିଟର ଉନ୍ନତମାନର ରାସ୍ତା ନିର୍ମାଣ ହେବ। ରାଜଧାନୀ ରାସ୍ତାର ଗହଳି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ। ଭୁବନେଶ୍ୱରରେ ରାସ୍ତା ନିର୍ମାଣ ପାଇଁ ଖର୍ଚ୍ଚ ହେବ 236 କୋଟି 30 ଲକ୍ଷ ଟଙ୍କା। ପୂର୍ତ୍ତ ବିଭାଗର ଖର୍ଚ୍ଚ ଦାବି ଉପସ୍ଥାପନ କରି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଆରମ୍ଭ ହେବ 6G ସେବା। ଦେଶରେ 5G ପରେ 6G ସେବା ପାଇଁ କେନ୍ଦ୍ର ଟେଲିକମ୍ ମନ୍ତ୍ରାଳୟ ପ୍ରସ୍ତୁତି ହେଉଛି। ଶନିବାର ଏଭଳି ଏକ ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର 113ତମ ମନ୍ କି ବାତ୍ର କାର୍ଯ୍ୟକ୍ରମ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ଲାଲକିଲ୍ଲାରୁ 1 ଲକ୍ଷ ଯୁବବର୍ଗଙ୍କୁ ରାଜନୈତିକ ବ୍ୟବସ୍ଥାରେ ଯୋଡ଼ି ହେବା ପାଇଁ ଆହ୍ୱାନ କରିଛି। ତାହା ପୁଣି ରାଜନୈତିକ ପୃଷ୍ଠଭୂମି ବିନା। ଏହା ଉପରେ ମୋତେ ଜବରଦସ୍ତ ପ୍ରତିକ୍ରିୟା ବି ମିଳିଛି। ଏଥିରୁ ଜଣାପଡ଼ୁଛି, ଆମ ଦେଶର ଅନେକ ଯୁବକ ଯୁବତୀ ରାଜନୀତିରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେମାନେ କେବଳ ଉପଯୁକ୍ତ ସୁଯୋଗ ଓ ସଠିକ୍ ମାର୍ଗଦର୍ଶନ ଖୋଜୁଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ମାର୍ଗଦର୍ଶନ ପଠାଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆଶା କରୁଛି ଯେ ବର୍ତ୍ତମାନ ଆମର ସାମୂହିକ ଉଦ୍ୟମ ସହିତ ରାଜନୈତିକ ପୃଷ୍ଠଭୂମି ନଥିବା ଭଳି ଯୁବକମାନେ ମଧ୍ୟ ରାଜନୀତିରେ ଆଗକୁ ବଢ଼ିପାରିବେ। ସେମାନଙ୍କ ଅଭିଜ୍ଞତା ଓ ସେମାନଙ୍କର ଉତ୍ସାହ ହେବ ଦେଶ ପାଇଁ ଉପଯୋଗୀ।